ୱେଲକମ୍ ଟୁ ଲିଙ୍କି ହ୍ୟାପି ଲାଇଫ୍ ମୋ ଚ୍ୟାନେଲ୍। ଯଦି ଆପଣଙ୍କୁ ପସନ୍ଦ ଲାଗୁଛି ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ମୁଁ ଆଜି ଚିଙ୍ଗୁଡ଼ି ଚଡଚଡି ବନେଇବି, ସେଥିପାଇଁ ମୁଁ ଏଠି ଚିଙ୍ଗୁଡ଼ି 500 ଗ୍ରାମ ନେଇଛି। ଚିଙ୍ଗୁଡ଼ିକି ଭଲ ଭାବରେ ଧୋଇକି ଲୁଣ ହଳଦୀ ଦେଇକି ମ୍ୟାରିନେଟ୍ କରିନେଇଛି। ପିଆଜ ଗୋଟେ କାଟି ନେଇଛି। ସୋରିଷ ତେଲ 2 ଟେବୁଲ୍ସ୍ପୁନ୍ ନେଇଛି। ଏଥିରେ ସୋରିଷ ତେଲ ନେବେ। ସୋରିଷ ତେଲ ନେବା ଦ୍ୱାରା ବହୁତ ଭଲ ଟେଷ୍ଟ ଆସେ। ସୋରିଷ 1 ଟି ସ୍ପୁନ୍, ବେସୁଙ୍ଗା ପତ୍ର, କଞ୍ଚା ଲଙ୍କା 2ଟି ଫାଳିକି ନେଇଛି, 1/2 ଟି ସ୍ପୁନ୍ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ 1 ଟି ସ୍ପୁନ୍, ଅଦା ରସୁଣ ପେଷ୍ଟ 1 ଟି ସ୍ପୁନ୍, ଗରମ ମସଲା ଗୁଣ୍ଡ 1 ଟି ସ୍ପୁନ୍। ଆସନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ଚିଙ୍ଗୁଡ଼ି ଚଡଚଡି। ଗ୍ୟାସ୍ ଲଗାଇ ପ୍ୟାନ୍ ବସାଇ ନେଇଛି। ସେଥିରେ ସୋରିଷ ତେଲ 2 ଟେବୁଲ୍ସ୍ପୁନ୍ ପକାଇ ନେବା। ଦେଖନ୍ତୁ ଆମର ଏବେ ତେଲଟି ଗରମ ହୋଇଗଲାଣି। ସୋରିଷ ପକାଇ ନେବା। ଆମର ସୋରିଷ ଟିକେ ଫୁଟିଗଲାଣି। ଏବେ କଞ୍ଚା ଲଙ୍କା, ବେସୁଙ୍ଗା ପତ୍ର ପକାଇ ନେବା। ଏବେ ଆମେ ପିଆଜ ପକାଇ ନେବା। ମିକ୍ସ କରିକି ପିଆଜକୁ ଭଲ ଭାବରେ ଭାଜି ନେବା। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଦେଖନ୍ତୁ ପିଆଜଟି ଆମର ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଆମେ ମ୍ୟାରିନେଟ୍ କରିଥିବା ଚିଙ୍ଗୁଡ଼ିକି ପକାଇ ନେବା। ମିକ୍ସ କରି ନେବା। 5 ମିନିଟ୍ ଭାଜି ନେବା। ଦେଖନ୍ତୁ ଆମର ଏବେ 5 ମିନିଟ୍ ଟିକେ ଭାଜି ହୋଇଗଲାଣି। ଅଦା ରସୁଣ ପେଷ୍ଟ ପକାଇ ନେବା। ହଳଦୀ ଗୁଣ୍ଡ 1/2 ଟି ସ୍ପୁନ୍ ପକାଇ ନେବା, କାରଣ ଆମେ ଆଗରୁ ହଳଦୀ ଗୁଣ୍ଡ ପକାଇଥିଲେ। ଲଙ୍କା ଗୁଣ୍ଡ 1 ଟି ସ୍ପୁନ୍ ପକାଇ ନେବା। ମିକ୍ସ କରି ନେବା। ତାକୁ ଘୋଡ଼େଇକି 3 ମିନିଟ୍ ଭାଜି ନେବା। ଦେଖନ୍ତୁ ଆମର ଏବେ 3 ମିନିଟ୍ ହୋଇଗଲାଣି। ଆଉ 5 ମିନିଟ୍ ଭଲ ଭାବରେ ଭାଜି ନେବା। ଦେଖନ୍ତୁ ଆମର ଏବେ 5 ମିନିଟ୍ ହୋଇଗଲାଣି, ଭଲ ଭାବରେ ଭାଜି ହୋଇଗଲାଣି। ଦେଖନ୍ତୁ ପୁରା ଶୁଖା ଶୁଖା ହୋଇଗଲାଣି। ଗରମ ମସଲା ଗୁଣ୍ଡ ପକାଇ ନେବା। ମିକ୍ସ କରି ନେବା। ଦେଖନ୍ତୁ ଆମର ଏବେ ପ୍ରସ୍ତୁତ ହୋଇଗଲା ଚିଙ୍ଗୁଡ଼ି ଚଡଚଡି। ଏବେ ଆମେ ପ୍ଲେଟ୍ରେ ସର୍ଭ କରି ନେବା। ଦେଖନ୍ତୁ ଆମର ଏବେ ପ୍ରସ୍ତୁତ ହୋଇଗଲା ଚିଙ୍ଗୁଡ଼ି ଚଡଚଡି। ଆପଣମାନେ ନିହାତି ଘରେ ବନାନ୍ତୁ ଏବଂ ରୁଟି ଭାତ କିନି ଖାଆନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୋର ଏଇ ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।